ବିନା ମସଲାରେ କେବେ ଫୁଲକୋବି ତରକାରୀ ବନେଇଛନ୍ତି କି? ଜମା ବନେଇ ନଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତେଲ ଗରମ କରିନେବା। ଏବେ ଦେଇଦେବା ଫୁଲକୋବି ଆଉ ଆଳୁ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇକି ତାକୁ 80% କୁକ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। 80% କୁକ୍ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ କଢ଼େଇରେ ଦେଇଦେବା କିଛି ତେଲ। ତେଲ ଗରମ ହେଲା ପରେ ଦେଇଦେବା ପିଆଜ। ପିଆଜକୁ ଟିକେ ସମୟ ଭାଜିଲା ପରେ ସେଥିରେ ଦେଇଦେବା ଛେଚା ଅଦା ଆଉ ରସୁଣ। ତାକୁ କିଛି ସମୟ ଭାଜିଲା ପରେ ସେଥିରେ ଆଡ଼୍ କରିନେବା ଟମାଟୋ ପ୍ୟୁରି। ତାକୁ କିଛି ସମୟ କଷି ନେଲା ପରେ ସେଥିରେ ଆଡ଼୍ କରିବା କିଛି ବେସିକ୍ ମସଲା। ମସଲାକୁ ଟିକେ ସମୟ ଭାଜି ନେଲା ପରେ ଆଡ଼୍ କରିବା ବଏଲ୍ ଆଳୁ ଆଉ କିଛି ଗରମ ପାଣି। ମସଲା ରେଡ଼ି ହେଇଗଲା ପରେ ସେଥିରେ ଆଡ଼୍ କରିନେବା ଗ୍ରୀନ୍ ମଟର। ଗ୍ରୀନ୍ ମଟର ଟିକେ ହେଇଗଲା ପରେ ସେଥିରେ ଆଡ଼୍ କରିନେବା ଫୁଲକୋବି ଆଉ ଆଳୁ। ତାକୁ ଟିକେ ସମୟ କଷିଲା ପରେ ସେଥିରେ ଆଡ଼୍ କରିନେବା କିଛି ଗରମ ପାଣି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ it's ready.